ନମସ୍କାର, ଶିଖା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆସନ୍ତୁ ବନେଇବା ପାପୁଡ଼ି ରେସିପି। ତ ସେଥିପାଇଁ ନେଇଛି ମୁଁ ମଇଦା, ରିଫାଇନ୍ ତେଲ। ଆପଣ ଯେତିକି ବନେଇବେ ତା ଅନୁସାରେ ମଇଦା ନେବେ। ତ ମୁଁ ଅଳ୍ପ ବନେଇବି, ସେଥିପାଇଁ ଅଳ୍ପ ମଇଦା ନେଇଛି। ସେଥିରେ ଏବେ ଟିକେ ଅଳ୍ପ ଲୁଣ ଦେଇଦେବା, ତାପରେ ଏବେ ରିଫାଇନ୍ ତେଲ ଦେଇଦେବା ଖାସ୍ତା ପାଇଁ। ତ ତାକୁ ଏବେ ଭଲରେ ଏମିତି ଚକଟି ଦେବା। ମଇଦାକୁ ତେଲରେ ମିଶିବା ଯାଏଁ ତାକୁ ଏମିତି ଭଲରେ ଦଳିଦେବା। ତ ଟିକେ ତେଲ କମି ଯାଇଥିଲା, ତ ଆଉଥରେ ଟିକେ ଅଧିକ ତେଲ ନେଲି ମୁଁ। ଏମିତି ତାକୁ ଭଲରେ ଚକଟି ଚକଟି ପୁରା ଟିକେ ପୁରା ବିଣ୍ଡା ବିଣ୍ଡା ହେଲା ଯାଏଁ ଚକଟିବା। ଦେଖନ୍ତୁ, ଏବେ ମୁଠା ହେଇଯାଉଛି। ମଇଦାକୁ ଦେଖିକି ଏବେ ଜାଣିପାରୁଥିବେ ପୁରା ହେଇଗଲାଣି। ତ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ହାତରେ ଜଷ୍ଟ ଟିକେ ଛିଞ୍ଚି ଛିଞ୍ଚିକା ତାକୁ ଭଲରେ ଚକଟି ଦେବା। ନହେଲେ ବେଶୀ ପାଣିଆ ହେଇଯିବ। ଯଦି ମଇଦାଟା ବେଶୀ ପାଣିଆ ହେଇଗଲା ଆଉ ବେଲି ହେବନି। ତ ସେଥିପାଇଁ ଟିକେ ହାଲକା ହାଲକା ପାଣି ଦେଇକି ତାକୁ ଏବେ ଏମିତି ଭଲରେ ଚକଟିକି ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଏପଟେ କରେଇ ବସେଇକି ରିଫାଇନ୍ ତେଲ ଦେଇଦେବା। ତେଲ ତାତିଲା ଭିତରେ ଏବେ ତାକୁ ସବୁ ବେଲି ଦେବା ଭଲରେ ପାପୁଡ଼ି ପାଇଁ। ତ ବଡ଼ ବଡ଼ ଗୁଳା କରିଦେଇଛି, ତାକୁ ଏମିତି ଫାଷ୍ଟ ରୁଟି ବେଲିଲା ଭଳିଆ ବଡ଼ ରୁଟିଟେ ବନେଇଦେବା। ବଡ଼ ରୁଟିଟେ କରିସାରିଲା ପରେ ତାପରେ କିଛି ଗୋଟେ ଡବା ଖୋଳ ହେଉ କି ଗ୍ଲାସ୍ ହେଉ, ଏମିତି ଛୋଟ ସାଇଜ୍ର ଦେଖିକି ତାକୁ ଏମିତି ଗୋଲ ଗୋଲ କରିକି ସବୁ କଟିଂ କରିଦେବା ଭଲରେ। ମୋ ପାଖରେ ଗୋଟେ ଛୋଟ ଗିନା ଥିଲା, ତ ସେଇଥିରେ ଏମିତି ଗୋଲ ଗୋଲ କରି କାଟିଦେବା। ଟିକେ ପ୍ରେସ୍ କରିକି କରିବା, ନହେଲେ ସେଇଟା ହେବନି ଭଲରେ। ଦେଖନ୍ତୁ, ଏବେ ସବୁ ହେଇଯାଇଛି। ତାପରେ ତା'ର ଚାରିପଟ ଯାକ ଯେଉଁ ଥିବ ପରସ୍ତଟା, ସେଇଟା ଏମିତି ବାହାର କରିଦେବା। ତାପରେ ଏମିତି କଣ୍ଟା ଚାମଚ ସାହାଯ୍ୟରେ ଏମିତି ସବୁ ଟିକେ ଟିକେ କଣା କରିଦେବା, ନହେଲେ ସେ ଗୁପଚୁପ୍ ଭଳିଆ ଫୁଲିଯିବ, ପାପୁଡ଼ି ଆଉ ହେଇପାରିବନି, ଗୁପଚୁପ୍ ହେଇଯିବ। ତ ଏମିତି ଭଲରେ ପ୍ରେସ୍ କରିକି ତାକୁ ଏମିତି କଣା କଣା କରିଦେବା ଟିକେ। ଏମିତି କରିକି ସବୁତିକ ମୁଁ ବେଲି ଦେଇଛି। ଏମିତି କଣା କଣା ସବୁ ହେଇଯାଇଛି ଟିକେ ଟିକେ। ଏବେ କରେଇ ଗରମ ହେଲାଣି। ତ ଫାଷ୍ଟ ଥର ଯେତେବେଳେ ମୁଁ ଛାଣିଲି, ସେ ତେଲ ବହୁତ ଜୋରେ ଗରମ ହେଇଯାଇଥିଲା, ତ ଗୁପଚୁପ୍ ଭଳିଆ ଟିକେ ଫୁଲିଗଲା। ତ ଯେତେବେଳେ ଛାଣିବେ ପୁରା ମାନେ ଜାଳ ସ୍ଲୋ ଥିବ, ସେଇଥିରେ ଛାଣିଲେ ପାପୁଡ଼ିଟା ପୁରା ଭଲ ହେବ। ପୁରା ସ୍ଲୋରେ ଛାଣିଲେ ସେ ପୁରା ଏମିତି ହାର୍ଡ଼ ହେଇକି ରହିବ। ଫାଷ୍ଟ ଥର ଟିକେ ଏମିତି ଫୁଲିଗଲା, ସେକେଣ୍ଡ ଥର ଏବେ ଯେଉଁ ଛାଣିଲି ଏବେ ଠିକ୍ ଅଛି। ଏମିତି ଟିକେ ପତଳା ପତଳା ହେଇକି ସବୁ ଏମିତି ପାପୁଡ଼ି ଭଳିଆ ସବୁ ହେଇଯାଇଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ତାପରେ ତାକୁ ଏମିତି ଭାଙ୍ଗିଦେଲେ ବି ପୁରା ଗୁଣ୍ଡ ହେଇଯାଉଛି। ଆପଣ ଚାହିଁଲେ ତାକୁ ଚାଟ୍ରେ ପକେଇ ଖାଇପାରିବେ, ନହେଲେ ଡବାରେ ବି ଷ୍ଟୋର୍ କରିକି ଯେତେବେଳେ ଇଚ୍ଛା ହେବ ଚା ସହିତ ବି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର।